ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ଶିବ ଶମ୍ଭୁ, ଜୟ ମହାଦେବ। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓଟେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ସକାଳୁ ଠାକୁର ପୂଜା ସାରି ଦେଇଥିଲି, କାହିଁକି ନା ଆମକୁ ଯିବାର ଥିଲା ଆଜି ରାଉରକେଲା। ସେଇଥିପାଇଁ ଠାକୁର ପୂଜା ଆଜି ମୋର ଶୀଘ୍ର ହେଇଯାଇଥିଲା। ମଧ୍ୟ ମୁଁ କିଚେନରେ ଯାଇକି ଏବେ ବ୍ରେକଫାଷ୍ଟ ରେଡ଼ି କରୁଛି। ଆମେ ଖାଇକି ରେଡ଼ି ହେବୁ, କାହିଁକି ନା ଚକୁଳି ବନେଇବା ପାଇଁ ହେଲେ ଗ୍ୟାସ୍ ପାଖରେ ଛିଡ଼ା ହେଇକି ବନେଇବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ମୋଟା ମୋଟା ପିଠା ବନେଇ ଦେଇଛି, ଆମେ କ୍ଷୀର ସହିତ ଖାଇଦେବୁ। କାହିଁକି ନା କଡ଼େଇରେ ପକାଇ ଦେଇକି ଏପଟେ ମୋର ଅନ୍ୟ କାମ ବି ହେଇଯିବ, ସେଇଥିପାଇଁ ମୁଁ ମୋଟା ମୋଟା ପିଠା ବନେଇ ଦେଇଛି। ତାପରେ ଖାଇକି ରେଡ଼ି ହେଇକି ଆମେ ହନୁମାନ ବାଟିକାରେ ମଧ୍ୟ ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ମୁଁ ଚାଲି ଚାଲି ଜଷ୍ଟ ଯାଉଛି ଏବେ ଭିତରକୁ। ସେଇଠି ପହଞ୍ଚି ସାରିଲା ପରେ ଯେଉଁଠି ମାତା ପାର୍ବତୀ ଆଉ ଶିବ ଅଛନ୍ତି, ଝିଅ କହିଲା, "ମାମା, ମୋର ଟିକେ ଭିଡ଼ିଓ ବନାଅ ଆଉ ମୋର ଟିକେ ଫଟୋ ଦୁଇଟା ଉଠେଇ ଦିଅ।" ତ ମୁଁ ଠିକ୍ ଅଛି କହିକି ଝିଅର ଭିଡ଼ିଓ ଟିକେ ଜଷ୍ଟ ବନେଇଦେଲି। ସେଇଆ ହିଁ ମୁଁ ଛାଡ଼ିଛି ଆଉ ଫଟୋ ଉଠେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ବହୁତ ବଡ଼ ହନୁମାନ ମୂର୍ତ୍ତି ଅଛି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବିରାଟ ହନୁମାନ ମୂର୍ତ୍ତି ଅଛି। ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ମୁଁ ଝିଅର ଯେଉଁ ଫଟୋ ଉଠେଇଥିଲି, ତାହା ଟିକେ ଟିକେ ମଧ୍ୟ ଛାଡ଼ି ଦେଇଛି। ତାପରେ ସେଇଠି ବୁଲାବୁଲି କରିସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ସେଇଠି ଖାଇସାରିକି ବାହାରିଲା ପରେ ଜାଗାଟା ବହୁତ ସୁନ୍ଦର ଲାଗିଥିଲା, ସେଇଥିପାଇଁ ଆମେ ଫଟୋ ମଧ୍ୟ ଉଠେଇ ଦେଇଥିଲୁ। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠେଇଛି। ଆପଣ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, କାହିଁକି ନା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁନି ଜମା। ଆଜି ପାଇଁ ଏତିକି, ବାଏ।